ଆପଣ ଜାଣନ୍ତି କି 5G ନେଟୱାର୍କ କ'ଣ, ପରିବେଶ ପ୍ରତି ଏହା ଉପକାର ନା ଅପକାର? 5G ନେଟୱାର୍କ ସମ୍ବନ୍ଧରେ ଜାଣିବା ପୂର୍ବରୁ ଚାଲନ୍ତୁ ଜାଣିନେବା ଏହାର ହିଷ୍ଟ୍ରି। ପ୍ରଥମେ ଦେଖନ୍ତୁ ଫାର୍ଷ୍ଟ ଜେନେରେସନ୍, ଯାହା କହିଥିଲା ଆନାଲଗ୍ ସେଲୁଲାର ଯୁଗ, ଯାହାକି 2.4 Kbps ସ୍ପିଡ଼ରେ ଚାଲୁଥିଲା। ତାପରେ ଆସିଲା 2G ଜେନେରେସନ୍, ଅର୍ଥାତ 2G, ଯାହାର ସ୍ପିଡ଼ ଥିଲା 64 Kbps/s, ଯାହା ଡିଜିଟାଲ୍ ସେଲୁଲାର ଟେକ୍ନୋଲୋଜି ଭାବେ ଜଣାଥିଲା। ତାପରେ ଆସିଲା 3rd generation, ଅର୍ଥାତ 3G, ଯାହା ମୋବାଇଲ ବ୍ରଡ଼ବ୍ୟାଣ୍ଡର ସୁବିଧା ହୋଇଥିଲା, ଯାହାର ସ୍ପିଡ଼ ଥିଲା 200 Kbps/s। ତାପରେ ବର୍ତ୍ତମାନ 4G ବା 4th generation ଚାଲିଛି, ଯାହା ଲଙ୍ଗ ଟର୍ମ ଦ୍ୱାରା ସମ୍ଭବ ହୋଇଛି, ଯାହାର ସ୍ପିଡ଼ ମାତ୍ର 100 Mbps/s। 5G ଅର୍ଥାତ୍ 5ମ ଜେନେରେସନ୍, ଯାହାର ସ୍ପିଡ଼ ରହିବ 10 Gbps/s। ଏହା 2020 ମସିହାରେ ଲଞ୍ଚ କରିବ ବୋଲି କେତେକ ଦେଶର କମ୍ପାନୀଙ୍କ ତରଫରୁ ଜଣାପଡ଼ୁଛି। ହେଲେ ଏହା କରୋନା ପାଇଁ ହୁଏତ ଲେଟ୍ ହୋଇପାରେ, କିନ୍ତୁ ଯାହା ଜଣାପଡ଼ୁଛି 2020 ମାସ ଶେଷ ବେଳକୁ 5G ଲଞ୍ଚ କରିପାରେ, ଯାହାଫଳରେ ଏକ ନୂଆ ଜେନେରେସନ୍ ସହିତ ଟେକ୍ନୋଲୋଜିରେ ବହୁତ ପ୍ରସାର ଏବଂ ସହଜ ହେବ। କିନ୍ତୁ ଅପର ପକ୍ଷରେ ଏହା ଶରୀର ପାଇଁ ବହୁତ କ୍ଷତିକାରକ। ବ୍ୟାଙ୍କିଂ, କମ୍ୟୁନିକେସନ୍, ଅନଲାଇନ୍ ଟ୍ରାଞ୍ଜାକ୍ସନ୍, ବାଣିଜ୍ୟ ତଥା ଅନେକ କ୍ଷେତ୍ରରେ ଏହା ହୁଏତ ସାହାଯ୍ୟ କରିପାରେ, କିନ୍ତୁ ଅପର ପକ୍ଷରେ ଏହା ଅନଲାଇନ୍ ମାଧ୍ୟମରେ ହ୍ୟାକିଂ ହେବାର ଭୟ ଏଡ଼ାଇ ଦିଆଯାଇପାରେ। ତେଣୁ ଆପଣଙ୍କର ମତ ଅନୁସାରେ 5G ଲଞ୍ଚ କରିବା କେତେ ଠିକ୍, ଏବଂ ଏହା କେଉଁ ସମୟରେ ହୋଇପାରିବ, ଏବଂ ଏହାର ବିକଳ୍ପ କ'ଣ ହୋଇପାରେ? ଆପଣଙ୍କ ପାଖରେ ଯଦି କିଛି ମତ ଅଛି, ଭ୍ୟୁଜ୍ ଅଛି, ଆପଣ କମେଣ୍ଟ ବକ୍ସରେ ଦିଅନ୍ତୁ, ଏବଂ ଏହାକୁ ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିନେବା 5G ନେଟୱାର୍କ ମାଧ୍ୟମରେ କ'ଣ ଆଡ଼ଭାଣ୍ଟେଜେସ୍ ଓ କ'ଣ ଡିସ୍ଆଡ଼ଭାଣ୍ଟେଜେସ୍ ଅଛି, ଚାଲନ୍ତୁ ଆମେ ଦେଖିନେବା। ପ୍ରଥମେ ଜାଣିନେବା 5G ନେଟୱାର୍କ ଟେକ୍ନୋଲୋଜିର ଆଡ଼ଭାନ୍ସ କ'ଣ ବା ଉପକାର କ'ଣ। ପ୍ରଥମ ପଏଣ୍ଟ, ମେସିନ୍ ଟୁ ମେସିନ୍ କମ୍ୟୁନିକେସନ୍ ମେଣ୍ଟେନ୍ ହାଇ ବ୍ୟାଣ୍ଡୱିଡ୍ଥ ରେଟ୍ ଆଜ୍ ୱାଇଲ୍ ଫିଜିକାଲ୍ ମୁଭିଂ ଇନକ୍ରିଜିଂ ଦ ଲେବଲ୍ ଅଫ୍ ୟୁଜର୍ କଷ୍ଟମାଇଜେସନ୍। ଅର୍ଥାତ୍ ବିଭିନ୍ନ କ୍ଷେତ୍ରରେ କମ୍ୟୁନିକେସନ୍ର ସ୍ପିଡ଼୍ର ଲେବଲ୍ଟାକୁ ବଢ଼ିଯିବାର ସମ୍ଭାବନା ଅଛି। କିନ୍ତୁ ଚାଲନ୍ତୁ ଆମେ ଏବେ ଜାଣିନେବା 4G ଏହାର ଅପକାର କ'ଣ। ଏହା ବହୁତ ଏକ୍ସପେନ୍ସିଭ୍, ଅର୍ଥାତ୍ ଖର୍ଚ୍ଚ ବହୁଳ, ଏବଂ ଏହା ପରିବେଶ ପ୍ରତି ଅନେକ କ୍ଷତିକାରକ ପ୍ରଭାବ ପକାଇଥାଏ, ଏବଂ ମଣିଷକୁ ଏହା ମେସିନ୍ ଦ୍ୱାରା ନିଜର ଦକ୍ଷତା ଏବଂ IQର ଧାରଣା ମଧ୍ୟ କମେଇ ଦେଇପାରେ। ତେଣୁ ଆପଣଙ୍କ ମତ କ'ଣ ନିଶ୍ଚୟ କମେଣ୍ଟ କରନ୍ତୁ, ଏବଂ ସବସ୍କ୍ରାଇବ୍ କରନ୍ତୁ, ସେୟାର୍ କରନ୍ତୁ। ଥ୍ୟାଙ୍କ ୟୁ। ଲାଇକ୍ କରନ୍ତୁ। ଧନ୍ୟବାଦ।